ହାଇ ଫ୍ରେଣ୍ଡସ୍, ନମସ୍କାର, ୱେଲକମ୍ ଟୁ ଫ୍ୟାସନ୍ ସଞ୍ଜମୀ ଚ୍ୟାନେଲ୍। ଆଉ ଆପଣମାନଙ୍କ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀରେ ସ୍ପେଶିଆଲ୍ ଡେ ସମସ୍ତଙ୍କର ଥିବ, ଏସ୍ପେଶିଆଲି ଯେଉଁମାନେ ଷ୍ଟୁଡେଣ୍ଟ ତାଙ୍କ ଦିନ ତ ଆଜି ପୁରା ଭଲ ଲାଗେ। ମନେ ଅଛି ସ୍କୁଲ ବେଳେ, ଏବେ ତ କୋଭିଡ଼ ଟାଇମ୍ରେ ସେମିତି କିଛି ହେଉନି, ବଟ୍ ସ୍କୁଲ ଟାଇମ୍ରେ ଗଣେଶ ପୂଜା, ସରସ୍ୱତୀ ପୂଜା ଏଇ ଦୁଇଟା ଆସିଲେ କେତେ ଯେ ଖୁସି ଲାଗେ ସେ କଥା ସମସ୍ତେ ଜାଣିଛନ୍ତି। ତ ଆଜିର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର୍ କରିବି ଗଣେଶ ପୂଜାର କିଛି ସ୍ପେଶିଆଲ୍ କ୍ଲିପ୍ସ। ଗଣେଶ ପୂଜାରେ ମୁଁ ମନ୍ଦିର ଯାଇଥିଲି, ତ ଭୁବନେଶ୍ୱରୀ ମନ୍ଦିର ଆପଣମାନଙ୍କ ସହିତ ସେୟାର୍ କରିବି, ଆଉ ଗଣେଶ ପୂଜା କେମିତି ହେଇଛି ସେଇଟା ସେୟାର୍ କରିବି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର୍ କରିବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ଆଉ ଡେରି କରିବା, ବ୍ଲଗ୍ ଷ୍ଟାର୍ଟ କରିଦେବା। ହାଏ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଙ୍ଗ, ହାପି ଗଣେଶ ପୂଜା ସମସ୍ତଙ୍କୁ। ଆଜି ଗଣେଶ ପୂଜା ସମସ୍ତେ କେମିତି କ'ଣ ପାଳନ କରିଥିବେ ତ ନିଶ୍ଚିନ୍ତ ଭାବରେ, ତ ମୁଁ କେମିତି କରିଛି ସେଇଟା ଆପଣମାନଙ୍କ ସହିତ ସେୟାର୍ କରୁଛି। ତ ଆଜି ପୂଜାରେ ମୁଁ ଯାଇଥିଲି ଭୁବନେଶ୍ୱରୀ ମନ୍ଦିରକୁ, ସେଠି ସବୁ ଠାକୁରଙ୍କର ଭିଡ଼ିଓ କରିକି ଆଣିଛି, ଆପଣମାନଙ୍କ ସହିତ ସେୟାର୍ କରିବି। ଆଉ ସେଠି ଗଣେଶ ପୂଜା ବି କେମିତି ହେଇଥିଲା ସେଇଟା ବି ସେୟାର୍ କରିବି ଆପଣ। ତ ଚାଲନ୍ତୁ, ଭୋଗ ନେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର୍ କରିବି। ଏବେ ଆମର ପୂଜା ଡାଲା ରେଡ଼ି ହୋଇଗଲା, ତ ଚାଲନ୍ତୁ ଯିବା। ଫାର୍ଷ୍ଟ ଭୁବନେଶ୍ୱରୀ ମନ୍ଦିରକୁ ଏଣ୍ଟ୍ରି କଲେ ପଡ଼ିବ ଆପଣଙ୍କର ଭୁବନେଶ୍ୱରୀ ମନ୍ଦିର। ଇଏ ହେଉଛନ୍ତି ଭୁବନେଶ୍ୱରୀ ଦେବୀ ଠାକୁରାଣୀ। ତ ୟା ପରେ ଆପଣମାନଙ୍କ ସହିତ ଏଠି ପଡ଼ିବେ ଲକ୍ଷ୍ମୀନାରାୟଣଙ୍କର ମନ୍ଦିରଟା। ଏଠି ଏପଟ ସାଇଡ଼୍ରେ ଗଣେଶଙ୍କ ପୂଜା ହେଉଛି, ଏଠି ପୁଷ୍ପାଞ୍ଜଳି ମୁଁ ଦେଇକି ଆସିଲି। ତ ଏଠି ଏମିତି ହିଁ ପୂଜା ସରିଲାଣି, ହୋମହିକା ସରିଲାଣି, ଯିଏ ବି ଯେମିତି ଆସୁଛନ୍ତି ସେ ସେତିକି ବେଳେ ହିଁ ପୂଜା କରିଦେଉଛନ୍ତି। ତା'ପରେ ଏଠି ମୁଁ ଶିବଙ୍କ ମନ୍ଦିରରେ ପୂଜା କରିଦେଉଛି, ପୂଜା କରିବାକୁ ଭାଇନାଙ୍କୁ ଭୋଗ ହେଇକା ଦେଇଛି, ସେ ପୂଜା କରିକି ଦେବେ। ଆରାଧ୍ୟ ନାଁରେ ପାଣି ଲାଗି କରିବେ। ଆଉ ବିଘ୍ନେଶ ଆଉ ଗୁନୁ ଦିବ୍ୟାଂଶୁ ବିଘ୍ନେଶ ଭୁବନେଶ୍ୱରୀ ମନ୍ଦିର ସବୁ ଦେବାଦେବୀ ଅଛନ୍ତି। ଏଠି ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ଅଛନ୍ତି, ଗୋଟେ ଛୋଟ ମନ୍ଦିରଟେ ଅଛି ତାଙ୍କ ଅପୋଜିଟ୍ରେ, ତ ଏପଟେ ମନ୍ଦିର ଅଛି, ଆସିଲେ ଦେଖେଇବି। ଏଠି ପ୍ରଥମେ ଦେଖିନେବା ଆମେ କାଳୀ ଦେବୀଙ୍କର ମନ୍ଦିର ଏଇଟା। ଏଠି ନବଗ୍ରହମାନେ ବି ଅଛନ୍ତି, ସେପଟ ସାଇଡ଼୍ରୁ ଆସିଲେ ଏପଟେ ଆପଣଙ୍କୁ ପଡ଼ିବ ହନୁମାନଙ୍କ ମନ୍ଦିର, ଠିକ୍ ରାମ ଲକ୍ଷ୍ମଣ ସୀତାଙ୍କ ଅପୋଜିଟ୍ରେ ହନୁମାନଙ୍କ ମନ୍ଦିରଟା ଅଛି। ଚାଲନ୍ତୁ ଏବେ ଯିବା ଜଗନ୍ନାଥ ମନ୍ଦିରକୁ, ବଡ଼ ଠାକୁର ଯିଏ ସେ ଯାଇକି ତାଙ୍କର ଉପର ମହଲାରେ ହିଁ ମନ୍ଦିରଟା ଅଛି, ବହୁତ ଭଲ ଲାଗେ ପ୍ଲେସ୍ଟା, ଏତେ ଶାନ୍ତି ଲାଗେ, ଦେଖିଲେ ମନ ତ ମୋହି ହେଇଯାଏ କଥାରେ ଅଛି। ତ ସବୁ ମନ୍ଦିର ତ ଆପଣମାନଙ୍କ ସହିତ ସେୟାର୍ କଲେ, ଏତିକି ଥିଲେ ଦେବାଦେବୀ। ସେଠି ସାଇଡ଼୍ରେ ଯେଉଁମାନେ ଅଛନ୍ତି ଦେବାଦେବୀ ତାଙ୍କର ତ ଫଟୋ ସେୟାର୍ କରିନି, ଫୁଲ୍ ମନ୍ଦିର ଭିଡ଼ିଓ ତ କେବେ ସେୟାର୍ କରିବା କଥା ଯଦି କହିବେ ଫୁଲ୍ ମନ୍ଦିରରୁ ହିଁ କ୍ଲିକ୍ ନେବେ। ଏବେ ଘରକୁ ଫେରିବା ବାଟରେ ଆସୁଛି, ତ ଆପଣମାନଙ୍କ ସହିତ ସିଡ଼ିଟା ଏଇଠି
କାରଣ ଦେଖିଲି ବହୁତ ସୁନ୍ଦର ଲାଗେ ଏଠି ଏମିତି ଗଛ ସବୁ ସବୁ ମନି ପ୍ଲାଣ୍ଟ ଏଗୁଡ଼ା ସବୁ ଲାଗିଛି। ତ ଘରକୁ ଆସିଲା ପରେ ଆଉ ସବୁ କ'ଣ କାମ କରୁଛି ଆପଣଙ୍କ ସହିତ। ଏଠି ଆରାଧ୍ୟା ଗାଧୋଇ ସାରିଲାଣି, ତା ବାବା ଧରିକି ଠିଆ ହେଇଛନ୍ତି ଖରାରେ, ଟିକେ ତାକୁ ଟିକେ ଥଣ୍ଡା ହେଇଛି ବୋଲି ଖରାରେ ତାକୁ ଟିକେ ଧରିକି ଠିଆ ହେଇଛନ୍ତି। ସେ ସୂର୍ଯ୍ୟ ନମସ୍କାର ଏଇଠି କରିଦେଉଛି। ତ ଆଜି ଗଣେଶ ପୂଜାରେ ଆରାଧ୍ୟା ନୂଆ ଡ୍ରେସ୍ ପିନ୍ଧିବ, ଏଇଟା ତ ମଝି ଜେଜେ ବାବା ଆଣିଥିଲେ, ବଟ୍ ଜାଣିନୁ ଛୋଟ ହେଇଗଲାଣି ରହି ରହିକିନା। ଆଜି କାଢ଼ିଲୁ, ଭାବୁ କହିଲେ କି ବଡ଼ ଲାଗୁଛି, ଦେଖିଲା ବେଳକୁ ଏତେ ଛୋଟ ହିଁ ହେଉଛି। ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯିବେ, ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବେ ଆପଣ।